ଗରିବର ଦୁଃଖ ବୁଝୁଛି କିଏ, ଗରିବ ପେଟକୁ ଲାତ ମାରୁଛି ନାଲକୋ, ସବୁ ଜାଣି ଚୁପ୍ ରହୁଛି ପୋଲିସ ପ୍ରଶାସନ, ଗରିବଙ୍କୁ ନ୍ୟାୟ କେବେ। ଅନୁଗୁଳ ଜିଲ୍ଲା ନାଲକୋ ପାଉଁଶ ପୋଖରୀରୁ ପ୍ରବଳ ମାତ୍ରାରେ ପାଉଁଶ ଉଡ଼ି କୁକୁଡ଼ାଙ୍ଗ, କୁରୁଡ଼ୁଳା, କନ୍ୟାବେଡ଼ା, ବଳରାମ ପ୍ରସାଦ ଓ ଏହାର ଆଖପାଖ ଗ୍ରାମଗୁଡ଼ିକର ଲୋକମାନେ ବିଶେଷ ପ୍ରଭାବିତ ହୋଇଛନ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏଠି ଆଉ ଏକ ପରିସ୍ଥିତି ଉପୁଜୁଛି। ପାଉଁଶ ଉଡ଼ି ଘରଦ୍ୱାର, କୂଅ, ପୋଖରୀ, ବାଡ଼ି, ବଗିଚା, ଖାଇବା ଥାଳିଠୁ ଆରମ୍ଭ କରି ରୋଷେଇ ଶାଳ ପର୍ଯ୍ୟନ୍ତ ଗୁଣ୍ଡ ପଡ଼ିଥିବା ଦେଖିବାକୁ ମିଳୁଛି। ଏଭଳି ପାଉଁଶ ଉଡ଼ିବା ଦ୍ୱାରା ବାରମ୍ବାର କ୍ଷତି ସହୁଛନ୍ତି ଆଖପାଖର ବହୁତ ଗ୍ରାମବାସୀ। ଅସୁବିଧା ଆଜ୍ଞା, ନାଲକୋରୁ ଯେଉଁ ପାଉଁଶ ଉଡ଼ୁଛି, ଆମର ଆଖପାଖ ଅଞ୍ଚଳରେ ସବୁ କୂଅ ଅଛି, କୂଅରେ ସବୁ ପାଉଁଶ ପଡ଼ୁଛି, ଆମେ ପାଣି ପିଇପାରୁନୁ, ପନିପରିବାରେ ବି ଯାହା ପଡ଼ୁଛି ଫସଲରେ ଆମେ କିଛି ଖାଇବା ପାଇଁ ଅସୁବିଧା ହେଉଛି, କୁକୁଡ଼ାଙ୍ଗ କୁରୁଡ଼ୁଲୁ ଘୁଚା ପଳେ ଏ ଆଖପାଖ ଯେତେ ଅଞ୍ଚଳ, ନାଲକୋରେ ଯେଉଁ ଜାଗା ବାଡ଼ି ହରେଇଲୁ ଆମେ ତ କିଛି ତା ବଦଳରେ ପାଇଲୁନି, ତା ବଦଳରେ ଆମେ ଖାଲି ଖାର ପାଉଛୁ, ଆଉ ସେ ରୋଗ ବ୍ୟାଧି ଆମର ହେଉଛି ବହୁତ, କିଡ଼ନୀ ଫିଡ଼ନୀ ପ୍ରୋବ୍ଲେମ୍ ହେଉଛି, ପାଣି ଫାଣି ପିଇବା ପାଇଁ ଅସୁବିଧା ହେଉଛି, ପାଣି ଉପରେ ଗୋଟେ ଆସ୍ତରଣ ପଡ଼ୁଛି ଧଳା ରଙ୍ଗର, ଆମେ ଯଦି ନାଲକୋକୁ ଗଲୁ ପୋଲିସକୁ କମ୍ପ୍ଲେନ୍ ପାଇଁ ସେ ଆମକୁ ବାଡ଼ାପିଟା କରି ଆମ ନାଁରେ ଓଲଟା ଏଫଆଇଆର୍ ଦେଉଛି, ନେତା ମନ୍ତ୍ରୀ ପଇସା ଖାଉଛନ୍ତି, ଆମେ ତା ବଲ କିଛି ଖାଉନୁ। ଅସୁବିଧା ହେଉଛି ସବୁଦିନ ଆମର ଡଷ୍ଟ ଉଡ଼ୁଛି, ସବୁଦିନେ ଡେଲି ଡଷ୍ଟ ଉଡ଼ୁଛି, ଆଉ ଡଷ୍ଟ ଉଡ଼ୁଛି ଡଷ୍ଟ ଏଠୁ ଗୋଟେ କିଲୋମିଟର ଆମର ଆସପଣ୍ଡଟା ଇଏ ହେଇଛି ଆମ ପାଖରେ, ହେଲେ ମାନେ ଡଷ୍ଟ ସବୁବେଳେ ଉଡ଼ୁଛି, ସବୁବେଳେ ଉଡ଼ିଲା ମାନେ ଆମ ଭାତ ହାଣ୍ଡି ହୁଣ୍ଡା ବି ସବୁ ଡଷ୍ଟ ଉଡ଼ୁଛି, ମାନେ ଲୁଗାପଟା ଆମର ରୋଗ ଦେହ ହେଉଛି, ମୁଣ୍ଡ କିନ୍ଦି ହେଇଯାଉଛି ଡଷ୍ଟ ଉଡ଼ିଲା ମାନେ, ଘର ଭିତରେ ବି ଛୁଆ ପିଲା ବି ଭାତ ବି ଯୋଡ଼େ ଖାଇପାରୁନାହାନ୍ତି, ତା ଭିତରେ ବି ପଶିଯାଉଛି। କବାଟ ବନ୍ଦ କଲେ ବି କ'ଣ, କବାଟ ବନ୍ଦ କଲେ ତ ସବୁ ଯେଉଁ ସ୍କ୍ରିନ୍ ଫ୍ରିନ୍ କରାଯାଇଛି ପୁରା ତାଙ୍କ ଝରକା ଭିତରେ ବି ପଶିଯାଉଛି। ପାଉଁଶ ଯୋଗୁଁ ଉଜୁଡ଼ି ଯାଉଛି ଏକର ଏକର ଚାଷ ଜମି, କିଡ଼ନୀ ରୋଗ, ପେଟ ରୋଗ, ଚର୍ମ ରୋଗ ଏବଂ ଗଣ୍ଠି ରୋଗରେ ଆକ୍ରାନ୍ତ ହେଲେଣି ଆଖପାଖ ଅଞ୍ଚଳର ପ୍ରାୟ ବହୁତ ଲୋକ, କିନ୍ତୁ ଗରିବ ଗାଁ ଲୋକେ ଏଠି କହିବେ କାହାକୁ, ଗରିବର ଦୁଃଖ ବୁଝିବ କିଏ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଚୁପ୍ ରହି ନିରୀହ ଲୋକଙ୍କୁ ମିଛ ପୋଲିସ କେସ୍ରେ ଫସାଇ ଦେଉଛି ନାଲକୋ ପ୍ରଶାସନ। ଅଭିଯୋଗ କରିଥିଲୁ, ଯାଇଥିଲୁ ଥରେ ଆଜ୍ଞା, ସେ ଆମ ନାଁରେ ଓଲଟା ଏଫଆଇଆର୍ ଦେଲେ ଥାନାରେ, ଆମକୁ ଥାନାବାଲା ବାଡ଼େଇଲେ। କିଏ ଏଫଆଇଆର୍ ଦେଇଥିଲେ? ସେ ଓଲଟା ନାଲକୋ ଥାନାବାଲା ଏଫଆଇଆର୍ ଦେଲେ, ତମେ ଆସିକରି ଭାଙ୍ଗା ଭାଙ୍ଗି କରୁଛ, ବଟି ମାଗୁଛ ଆମକୁ ରାତି ଅଧରେ ଆସିକରି, ସେ ବାଡ଼ାବୁଡ଼ି କଲେ, ବାଡ଼େଇକରି ଆମକୁ ଆମ ନାଁରେ ଓଲଟା ବଟି ମାଗୁଛନ୍ତି, ଯେ ନାଲକୋ ଯେଉଁ କଣ୍ଟ୍ରାକ୍ଟର ଯେଉଁ କାମ ନେଉଛନ୍ତି, ଆମେ ଯାଇଥିଲୁ ବନ୍ଦ କରିବା, ଯେ ଆମ ଯେଉଁ ଧୂଳି ଧୂଆଁ ଉଡ଼ୁଛି ତମେ ତାକୁ ବନ୍ଦ କର, ତମେ ତମର କାମ କର, କିନ୍ତୁ ଆମେ ଆମକୁ ସେମାନେ ଓଲଟା ପଇସା ଖାଇକିରି, ଯେ ସେ କହିଲେ ଧୂଆଁ ଉଡ଼ିବ, ନାଲକୋ ପଇସା ଦେଇଛି, ନାଲକୋ କାମ କରିବ, ଏସବୁ ଓଲଟା ବାଲା କଥାବାର୍ତ୍ତା କଲେ, କରିକି ଆମକୁ ଆମ ନାଁରେ ଓଲଟା ଏଫଆଇଆର୍ ଦେଲେ, ଆଉ ଆମକୁ ଥାନାବାଲା ଆରେଷ୍ଟ କଲେ, ଆମେ ବେଲ୍ ଫେଲ୍ ଆସିଲୁ, ଏଇଭଳିଆ ପ୍ରୋବ୍ଲେମ୍ ହେଇଛି। ଆଜି ନାଲକୋ ପ୍ରଶାସନର ଏଭଳି ଅମାନସିକ କାର୍ଯ୍ୟକଳାପକୁ ଦୃଷ୍ଟିଗୋଚର କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ଜିଲ୍ଲାପାଳ ମନୋଜ ମହାନ୍ତିଙ୍କୁ ଜଣାଇଲେ ପାଉଁଶ ଓ ମଣିଷ ଭିତରେ ସୃଷ୍ଟି ହୋଇଥିବା ପାତର ଅନ୍ତରର ଦୁଃଖ, ବାସ୍ ଦେଖିବା ପାଇଁ ବାକି ରହିଲା ବର୍ତ୍ତମାନ ଜିଲ୍ଲାପାଳ ଦୋଷୀମାନଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଘଣ୍ଟ ଘୋଡ଼ାଇ ରଖିବେ ନା ଗ୍ରାମବାସୀଙ୍କୁ ନ୍ୟାୟ ଦେବେ। ଅନୁଗୁଳରୁ ରଞ୍ଜିତ ରଶ୍ମି ରଞ୍ଜନ ମିଶ୍ରଙ୍କ ସହ ବଅଁରପାଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।